ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଗୋଡ଼ିଖଳା ଗ୍ରାମର 65 ବର୍ଷୀୟ ଗୌରୀ ସିଂ ବଣକୁ ଅପରାହ୍ନ 3ଟାରେ ଯାଇଥିବା ବେଳେ ସେହି ଗ୍ରାମର ଭାରତ ମୁର୍ମୁଙ୍କ 45 ବର୍ଷୀୟ ପୁଅ ସନିଆ ମୁର୍ମୁ ତାଙ୍କୁ ଟଣା ଘୋଷରା କରିବା ପାଇଁ ଉଦ୍ୟମ କରିଥିଲେ। ଗୌରୀ ତାଙ୍କୁ ବାଧା ଦେଇ ଜୋର ପାଟି କରି ଦୌଡ଼ି ପଳାଇ ଆସି ଗାଁ ଲୋକଙ୍କୁ ସବୁ ଏ ବିଷୟରେ ଜଣାଇଥିଲେ। ଏଥିରେ ସନିଆ ରାଗିଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଗଡ଼ାଇଥିଲେ। ଗାଁ ମଝିରେ ସନିଆ ଗୌରୀଙ୍କୁ ଏକ ଲୁହା ରଡ଼ରେ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ସନିଆ ଆକ୍ରମଣ କରିଥିବା ବେଳେ ଆଉ ଜଣେ ଯୁବକ ସଞ୍ଜୟ ସିଂ ତାଙ୍କୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ତେବେ ଗୌରୀ ସିଂଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଈଶ୍ୱରପୁର ଫାଣ୍ଡି ଅଧିକାରୀ ଏହି ଖବର ପାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।